ନିର୍ମାଣ ହେବ ବାୟୋ ମାଇନିଂ ପ୍ଲାଣ୍ଟ। କେବେ ଦୁର୍ଗନ୍ଧମୟ ପରିବେଶରୁ ମୁକ୍ତି ପାଇବେ ସତିଚୋରା ଓ ସିଟି ଅଞ୍ଚଳବାସୀ। ଦୀର୍ଘ 9 ମାସ ପରେ ବି ଆରମ୍ଭ ହୋଇନି ଟେଣ୍ଡର ପ୍ରକ୍ରିୟା। ଏମ୍ସି ରକ୍ଷାକ୍ଷାଲି ନୀତି ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସ୍ଥାନ ଚିହ୍ନଟକୁ ବର୍ଷେ ପୂରିବାକୁ ବସିଲାଣି, ହୋଇପାରୁନି ଟେଣ୍ଡର ପ୍ରକ୍ରିୟା। କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଥିବା ବେଳେ ଦୁର୍ଗନ୍ଧମୟ ପରିବେଶରେ ଅତିଷ୍ଠ ହେଲେଣି କଟକ ସତିଚୋରା ଓ ସିଡିଏ ଅଞ୍ଚଳବାସୀ। ଟେଣ୍ଡର ହୋଇପାରୁନଥିବାରୁ ସତିଚୋରା ଡମ୍ପିୟାର୍ଡରେ ଦୈନିକ ଶହ ଶହ ଟନ୍ ଅଳିଆ ପଡ଼ୁଛି। ଏହାଦ୍ୱାରା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଅତିଷ୍ଠ ହେଲେଣି। କେବଳ ସତିଚୋରା ଡମ୍ପିୟାର୍ଡ ନୁହେଁ, ସହରର ତଳିଆ ଅଞ୍ଚଳ ଏବଂ ଫସଲ ସ୍ଥାନରେ ମଧ୍ୟ ଅଳିଆ ଆବର୍ଜନା ପକାଯାଉଛି। ତେବେ ସତିଚୋରା ଡମ୍ପିୟାର୍ଡସ୍କୁ ଶୀଘ୍ର ବନ୍ଦ କରି ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଅଳିଆ ଆବର୍ଜନାକୁ ବାୟୋ ମାଇନିଂ ପ୍ରକ୍ରିୟାକରଣ କରିବା ପାଇଁ ଦାବି ଉଠିଛି। କଟକ ସହର ଗୋଟେ ବିରାଟ ବଡ଼ ଅଞ୍ଚଳ, ବହୁତ ଜାଗା ଅଛି ଯେଉଁଠିକି ଆମେ ବାୟୋ ମାଇନିଂ କରିବା ପାଇଁ ଆମେ ପର୍ସନାଲି ଜାଗା ତିଆରି କରିପାରିବା, ଯେଉଁଠିକି ଦୁର୍ଗନ୍ଧ ହେଉନଥିବ ଏବଂ ସେଠି ଜନବସତି ହୋଇନଥିବ। ଏମାନେ କ'ଣ କରୁଛନ୍ତି ଜାଣିଶୁଣିକି କଣ୍ଟ୍ରୋଭର୍ସି ହେବା ପାଇଁ ଗୋଟେ ଗୋଟେ ଟାଉନସିପ୍ ଭିତରେ, ମୋ ୱାର୍ଡ଼ ଯେମିତି ଗୋଟେ 26 ନମ୍ବର ୱାର୍ଡ଼ ଭିତରେ ଗୋଟେ ଟାଉନସିପ୍, ଯେମିତିକି ସେଠି ଯେତେବେଳେ ବାୟୋ ମାଇନିଂ ଷ୍ଟାର୍ଟ ହେଉଥିଲା ସେଠି ଆଜ୍ଞା ଘର ଲୋକ ବେମାରରେ ପଡ଼ିଗଲେ, ସେ ଯେଉଁଭଳିଆ ଦୁର୍ଗନ୍ଧ ହେଉଛି ସେଠି ବେମାରରେ ପଡ଼ିଯିବେ। ତ ଆମେ ଲୋକଲୋଚନକୁ ଆଣିବା ଦରକାର ଏସବୁ କଥା, ଏବଂ କର୍ତ୍ତୃପକ୍ଷଙ୍କ ନିହାତି ଭାବେ ନଜର ରହିବା ଦରକାର କି ଏଇସବୁ ଜିନିଷ ଯେଉଁଠି ହେବ ସେଠୁ ଜନବସତି ଟିକେ ଦୂରରେ ରହିଥିବା ଦରକାର। ବହୁତ ଅସୁବିଧା, ମୁଁ ବୋଲି ନୁହେଁ, ବହୁତ ଆମର ଏଇ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଉଛି ମାନେ ମାନେ ଗନ୍ଧ ପ୍ରବଳ, ନାକ ଫାଟି ଯାଉଛି, ବାନ୍ତି ଲାଗୁଛି, ଖାଇ ହେଉନି କି ରହି ହେଉନାହିଁ। ତେଣୁକରି ଆପଣଙ୍କ ଯେଉଁ ଏଇଟା ଅଛି ଆର ତୁରନ୍ତ ଯଦି ଆପଣଙ୍କ ଦ୍ୱାରା ଆମର ଯେଉଁ ଟେଣ୍ଡର ଆପଣ ପଡ଼ୁଛି ସେ ଟେଣ୍ଡର ମାଧ୍ୟମରେ ଏଟାକୁ ଉଠାଇ ଦିଆଗଲେ ଆମେ ସମସ୍ତେ ଚିର ଉପକୃତ ହେବୁ। 9 ମାସ ତଳେ ଅଳିଆ ଆବର୍ଜନା ପ୍ରକ୍ରିୟାକରଣ ପାଇଁ ବାୟୋ ମାଇନିଂ ପ୍ଲାଣ୍ଟ ନିର୍ମାଣ ପାଇଁ ସିଏମ୍ସି ପକ୍ଷରୁ 50 କୋଟିର ବ୍ୟୟ ଅଟକଳ କରାଯାଇଥିଲା। ଚକ୍ରଧରପୁରରେ ବାୟୋ ମାଇନିଂ ପ୍ଲାଣ୍ଟ ନିର୍ମାଣ ପାଇଁ ଜାଗା ମଧ୍ୟ ଚିହ୍ନଟ ହୋଇଥିଲା। ମୋଟ 11ଟି ସଂସ୍ଥା ମଧ୍ୟରୁ 4ଟି ସଂସ୍ଥା ଟେକ୍ନିକାଲ ବିଡ୍ରେ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ 2ଟି ସଂସ୍ଥା ଜାଲ୍ ପ୍ରମାଣପତ୍ର ଦେଇଥିବାରୁ ସେମାନଙ୍କୁ କଳା ତାଲିକାଭୁକ୍ତ କରିଥିଲା ସିଏମ୍ସି। ତେବେ ଏପର୍ଯ୍ୟନ୍ତ ସାନି ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ କରିନାହିଁ ସିଏମ୍ସି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେପଟେ ଖୁବ୍ ଶୀଘ୍ର ସାନି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ୱି ହାଭ୍ ଟେଣ୍ଡର୍ଡ, ଆମେ ଆଗରୁ ଟେଣ୍ଡର କରିଥିଲୁ, ଅଲମୋଷ୍ଟ 99% ପ୍ରୋସେସ୍ ସରିଲାଣି, ବଟ୍ ସୋ ଆଫ୍ଟର ଦ୍ୟାଟ୍ ୱି ରିଲାଇଜ୍ କି ଦେର୍ ୱାଜ୍ ସମ୍ ମାଲ୍ ପ୍ରାକ୍ଟିସେସ୍। ଆମେ ମାଲ୍ ପ୍ରାକ୍ଟିସେସ୍କୁ ଟଲରେନ୍ସ କରିବାକୁ କେତେବେଳେ ବି ଚାହୁଁନଥିଲୁ। ୟୁ ହାଭ୍ ଆଇ ହାଭ୍ ଟ୍ରାଇଡ୍ ମାଇ ବେଷ୍ଟ ଟୁ ଶୋ କେସ୍ ଦ୍ୟାଟ୍ ଅଲ୍ସୋ। ଦ ମୋମେଣ୍ଟ ଆମେ ଜାଣିଥିଲୁ କି ଦେର୍ ୱାଜ୍ ମାଲ୍ ପ୍ରାକ୍ଟିସ୍, ଆମେ ଗୋଟେ ଷ୍ଟେପ୍ ବି ଆଗକୁ ନେବାକୁ ଚାହୁଁନଥିଲୁ, ହ୍ୱାଟ୍ ଏଭର୍ ଇଟ୍ ଇଜ୍, ବିକଜ୍ ଯେତେ ବାହାର ଆସିବ ୱି ଡୋଣ୍ଟ ନୋ। ସୋ ଏଣ୍ଟାୟର୍ ପ୍ରୋସିଜର୍କୁ ଆମେ ସ୍କ୍ରାପ୍ କରିଦେଇଛୁ। ୱି ରିକ୍ୱେଷ୍ଟ HNDUD ଡିପାର୍ଟମେଣ୍ଟକୁ ଆମେ ଚିଠି କରିଛୁ, କାଇଣ୍ଡଲି ସେ ବାୟୋ ମାଇନିଂ ଟେଣ୍ଡର୍କୁ ଆମକୁ ଆଡ଼ଭାଇସ୍ କରିବା ଲୋକେସନ୍। ସୋ ୱି ୱାଣ୍ଟେଡ୍ ଟୁ ଡୁ ଇଟ୍ ଇନ୍ ଚକ୍ରଧରପୁର। ବାୟୋ ମାଇନିଂରେ ଏକ୍ଜିଷ୍ଟିଂ ଡମ୍ପ ସାଇଟ୍ସ ଯେଉଁ ଅଛି, ଯେଉଁ କରିବା ଏନ୍ଭାଇରମେଣ୍ଟାଲି ନଟ୍ ସୋ ଗୁଡ୍ ଆଜିର ଟାଇମ୍ରେ, ସୋ ଡମ୍ପ ସାଇଟ୍ରେ ହିଁ ସେମାନେ କରିବେ। ସୋ କରିବେ ଚକ୍ରଧରପୁରରେ କରିବ ୟା ସତିଚୌରା ଆମର ଡମ୍ପିଂ ୟାର୍ଡ଼ରେ କରିବେ। ଧୂଆଁବାଣ ସାଜିଛି କଟକ ମେୟରଙ୍କର ବଡ଼ ବଡ଼ ପ୍ରତିଶ୍ରୁତି। ନିର୍ବାଚନ ସମୟରେ ମେୟର ମହାଶୟ କଟକକୁ ୟୁରୋପ କରିଦେବାକୁ ସହରବାସୀଙ୍କୁ ସ୍ୱପ୍ନ ଦେଖାଇଥିବା ବେଳେ ଏବେ ଏହା ମରୁଭୂମିର ମରିଚିକା ପାଲଟି ଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।